आज बनेଇବା ଆମେ ପିଠା। ଚାଲନ୍ତୁ ଦେଖିବେ ମୁଁ କୋଉ ପିଠା ବନଉଛି। ବାଇ ଦ ୱେ ଏଇଟା ମୁଁ ତ ବନଉନି, ଏଇଟା ମାଉସୀ ବନଉଛନ୍ତି। ମୋତେ ଏସବୁ ଆସେନି, ମୁଁ ବାସ୍ ସେ କରୁଥିଲେ ତ ମୁଁ ଭିଡ଼ିଓ କରିଦେଲି। ଆଉ ସେ ବହୁତ ସୁନ୍ଦରରେ ହିଁ କରୁଥିଲେ। ଏମିତି କ'ଣ ସୁଜିର କିଛି ଗୋଟେ ଡୋ ନେଇଯିବେ, ତାକୁ ଭଲସେ ହାତରେ ଗୋଲ କରିଦେବେ। ଏମିତି ପାଣି ଟିକେ ଲଗେଇଦେବେ ହାତରେ, ତାକୁ ଭଲସେ ଗୋଲ କରିଦେବେ। ତାପରେ ପୁଣି ଥରେ ହାତରେ ଆଉ ଟିକେ ପାଣି ନେଇକି ଗୋଲ କରିଦେବେ। ତାପରେ ତାକୁ ଏମିତି ସ୍ପ୍ରେଡ୍ କରିକି ତାକୁ ଏମିତି ବୁଲେଇ ବୁଲେଇ ଚକ୍ରୀ ଭଳିଆ ବୁଲେଇବେ। ଚକ୍ରୀ ଭଳିଆ ବୁଲେଇକି ତାକୁ ଏମିତି ଟିକେ ଗୋଲ ଭଳିଆ କରିଦେବେ, ହାଫ୍ କ୍ୟାପ୍ ଭଳିଆ କରିଦେବେ। ତା ଦେହରେ ତମେ ଏଇଟା ଆମର ହେଇଛି ନଡ଼ିଆ ଆଉ ଗୁଡ଼ର ପୁର। ଆପଣମାନେ ଚାହିଁଲେ ଭେଜିଟେବଲ୍ସ ପୁର ବି ଦେଇପାରିବେ। ପରିବା ସବୁ କୋବି, ଗାଜର, କ୍ୟାପ୍ସିକମ୍ ସବୁ ଭାଜିକି ତା ଦେହରେ ବି ପସେଇଦେବେ, ଚଳିବ। ବଟ୍ ଏଇଟା ଆମ ଓଡ଼ିଆ ରିଚୁଆଲ୍ସରେ ତ ନଡ଼ିଆ ଗୁଡ଼ ପୁର ଦିଆ ହୁଏ, ତ ଏଇଟା ବେଷ୍ଟ ଲାଗେ। ହଁ, ତ ଦେଇପାରିବେ। ଚାଲ ତାପରେ ଏମିତି ପିଠାଟାକୁ ଲମ୍ବା ଆକାର ଟିକେ କରିକି ଏମିତି ବାସ୍ ଗଢ଼ିଦେବେ। ବହୁତ ସୁନ୍ଦର ହେଇଗଲା। ମାଉସୀ ବନଉଛନ୍ତି, ବାସ୍ କେତେ ସାରା ବନେଇ ଦେଇଛନ୍ତି ସେଠି। ତାପରେ ଏକୁ ଛାଣିବା। ବହୁତ ସୁନ୍ଦର ବନିଛି ଏଇଟା। ତାକୁ ଛାଣୁଛି ମୋ ଭଉଣୀ। ମୋତେ ଏସବୁ ଆସିବନି। ଚାଲ ଛାଣା ହେଉଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ କଲର୍ ବି ଆସୁଛି, ବ୍ରାଉନ୍ କଲର୍। ଇଏ ମୋ ଭଉଣୀ ଛାଣୁଛି ପିଠା। ଆଉ ଇଏ ମୋ ଖୁଡ଼ି ମନା କରୁଛନ୍ତି, ନା ମୁଁ ଖାଇବିନି। ହେଇ ମାଉସୀ ବନଉଛନ୍ତି, କେତେ ସୁନ୍ଦର ସୁନ୍ଦର ପିଠା ଗଢ଼ୁଛନ୍ତି।